तो हेलो भाई मैंने आशा କରୁଛି ଆପଣମାନେ ଭଲ ଥିବେ ତ ଆପଣମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଏସଏସବି ଯେହେତୁ କନେଷ୍ଟବଳ ତରଫରୁ ଯୋଉଟା କି ଆଗରୁ ଆର ସର୍ଟ ନୋଟିସ୍ ଆସିଥିଲା ଯୋଉଟା କି 27 ଅପ୍ରିଲରେ କିନ୍ତୁ ଏବେ ଏବେ ଏଇଟା ଫୁଲ୍ ନୋଟିସ୍ ଆସି ସାରିଛି ଯୋଉଟା କି ଆବେଦନ ମଧ୍ୟ ଆରମ୍ଭ ହୋଇଗଲେ 9 ମେରୁ ଏବଂ ଲାଷ୍ଟ ଡେଟ୍ ହେଉଛି 27 ଜୁନ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ଯୋଉ ଭାଇ ମାନଙ୍କର ସ୍ପୋର୍ଟସ କୋଟା ରହିଛି ସେମାନେ ହିଁ ଏଇ ପୋଷ୍ଟ ଗୁଡାକୁ ଆପ୍ଲାଏ କରିପାରିବେ। ଯୋଉ ଭାଇ ମାନଙ୍କର ସ୍ପୋର୍ଟସ କୋଟା ନାହିଁ କୌଣସି ସ୍ପୋର୍ଟସ କ୍ୱାଲିଫିକେସନ ନାହିଁ ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏହାର ପୋଷ୍ଟ ରହିବା ଦେଖିଲେ କନେଷ୍ଟବଳ ପୋଷ୍ଟ ରହୁଛି ଟୋଟାଲ ଭ୍ୟାକେନ୍ସି ଆପଣ 404ଟି ଭ୍ୟାକେନ୍ସି ରହୁଛି ତାକୁ ଅନଲାଇନ ମୋଡରେ ହିଁ ଆପ୍ଲାଏ କରିବେ। ଯେମିତିକି ଆପଣଙ୍କର ଆପ୍ଲିକେସନ ଫିସ୍ ଆପଣଙ୍କର ରହୁଛି ଜେନେରାଲ ଏଡବ୍ଲ୍ୟୁଏସ୍ ଓବିସି ମାନଙ୍କ ପାଇଁ 100 ଟଙ୍କା, ଏସସି ଏସଟି ଫିମେଲ ମାନଙ୍କ ପାଇଁ କୌଣସି ଫିସ୍ ରହୁନି, ଜିରୋ ଫିସ୍ ରହୁଛି, ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି ଦେଖିବା ପାଇଁ ଗଲେ ଆପଣ 10ମ ପାସ୍ ହୋଇଥିବା ଦରକାର ୱିଥ୍ ପ୍ଲସ୍ ଆପଣଙ୍କର କୌଣସି ସ୍ପୋର୍ଟସ କ୍ୱାଲିଫିକେସନ ରହିଥିବା ଦରକାର। ଯେମିତି ଆପଣ କୌଣସି ୟୁନିଭର୍ସିଟି ଗେମ୍ ଖେଳିଛନ୍ତି କିମ୍ବା ଷ୍ଟେଟକୁ ରିପ୍ରେଜେଣ୍ଟ କରିଛନ୍ତି କୌଣସି ନ୍ୟାସନାଲ ଇଣ୍ଟରନ୍ୟାସନାଲ ହଉ କୌଣସି ଗେମରେ ଆପଣଙ୍କର ଖେଳିଛନ୍ତି ବାସ୍ ତାର ଗୋଟେ ପ୍ରୁଫ୍ ରହିବା ଦରକାର ବା କ୍ୱାଲିଫିକେସନ ରହିଥିବା ଦରକାର ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ଜବ୍ ଲୋକେସନ ରହୁଛି ଏହାର ସିଲେକ୍ସନ ପ୍ରୋସେସ୍ ଏହାର କୌଣସି ରିଟେନ୍ ଏକ୍ଜାମ ନାହିଁ। ଯୋଉମାନଙ୍କ ରିଟେନ୍ କମ୍ ଯୋଉ ରହୁଛି ତ ତାଙ୍କ ମାନଙ୍କ ପାଇଁ ଏଇଟା ବହୁତ ବଢିଆ ଅପରଚ୍ୟୁନିଟି। ତ ସିଲେକ୍ସନ ପ୍ରୋସେସ୍ ପ୍ରଥମେ ଆପଣ ଯୋଉ ସ୍ପୋର୍ଟସରେ ଆପ୍ଲାଏ କରିଥିବେ ଭଲି ହଉ ଫୁଟବଲ ହଉ ବକ୍ସିଂ ହଉ ସାଇକ୍ଲିଂ ହଉ ସୁଇମିଂ ହଉ ରନିଂ ହଉ ହାଇ ଜମ୍ପ ଲଙ୍ଗ ଜମ୍ପ ଯୋଉ ସ୍ପୋର୍ଟସରେ ଆପଣ ଆପ୍ଲାଏ କରିଥିବେ ସେଇ ସ୍ପୋର୍ଟସର ପ୍ରଥମେ ଟ୍ରାଏଲ ଦେବେ। ତାପରେ ପିଏଚଟି ମାନେ ଆପଣଙ୍କର ଯୋଉ ରହିଲା ପିଏଚଟି ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯୋଉ ରହିଲା ସେଇଟା ତାପରେ ଦେବେ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହବ ତାପରେ ଆପଣ ମେଡିକାଲ ହବ। ବାସ୍ ଏତିକି ହିଁ ହଉଛି ଆର ସିଲେକ୍ସନ ପ୍ରୋସେସ୍। ଏଇଟା ସବୁଠାରୁ ବଡ ଅପରଚ୍ୟୁନିଟି ରହୁଛି ଯୋଉମାନଙ୍କ ରିଟେନ୍ ଏକ୍ଜାମ କମଜୋର ରହୁଛି ତାଙ୍କ ପାଇଁ ଏଇଟା ସବୁଠାରୁ ବଡ ଅପରଚ୍ୟୁନିଟି। ତ ଯାଇକି ଯୋଉମାନେ ସ୍ପୋର୍ଟସ କୋଟାରେ ଅଛି ଯାଇକି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଏହାର ଅଫିସିଆଲ ନୋଟିଫିକେସନ ମୁଁ ଟେଲିଗ୍ରାମରେ ଦେଇଦେଉଛି ଆପଣ ସେଠୁ ଯାଇକି ଦେଖିପାରିବେ। ନହେଲେ ମୋ ଟେଲିଗ୍ରାମର କ୍ୟୁଆର କୋଡ ଦେଇଦେଉଛି ଆପଣ ସ୍କାନ କରିକି ସେଠକୁ ବି ଯାଇପାରିବେ ଯାଇକି ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ କାହିଁକିନା ଏଇଭଳିଆ ଇନଫର୍ମେସନ ଭିଡ଼ିଓ ମୁଁ ଆଗକୁ ଆଣିବି ବହୁତ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ତ ରହୁଛି ଜୟ ଜଗନ୍ନାଥ।